ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କ ଆର୍ଜେ ରାତାକଳା ଆଜିର ଏହି କ୍ଷୁଦ୍ର ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବେ ଏହି ଜଗତକୁ ରାଜା ମହାରାଜାମାନେ ହିଁ ଶାସନ କରୁଥିଲେ ଏବଂ ସେମାନଙ୍କୁ ବାଟ କଢ଼ାଇବାକୁ ଋଷିମୁନି ଋଷିମାନେ ଥିଲେ। ତେଣୁ ସେଭଳି ରାଜତ୍ୱର ଏକ ଶିକ୍ଷଣୀୟ ଗଳ୍ପ ନେଇ ଆପଣଙ୍କ ପାଖକୁ ଆସିଛି, ସେନାପତିଙ୍କ ପ୍ରଶ୍ନ। ଗୋଟିଏ ଯୁଦ୍ଧରେ ଦୁଇ ପକ୍ଷର ସେନାପତିଙ୍କ ଭିତରେ ଘମାଘୋଟ ଯୁଦ୍ଧ ଚାଲିବା ପରେ ଜଣେ ଭୂପତିତ ହେଲେ। ତାଙ୍କ ଗଳାକୁ ବିଦ୍ଧ କରିବାକୁ ଆର ଜଣକ ଉଦ୍ୟତ ହେଉଥିଲା ବେଳେ ଅଟକି ଗଲେ, କାରଣ ପରାଜିତ ସେନାପତି ବି ଥିଲେ ଜଣେ ଚମତ୍କାର ଯୋଦ୍ଧା। ଏହି ସମୟରେ ପରାଜିତ ସେନାପତି ହଠାତ୍ କହି ଉଠିଲେ, "କ'ଣ ଭାବୁଛ, ମୋତେ ହତ୍ୟା କରିବ କି ନାହିଁ?" କିନ୍ତୁ ଅଟକି ଯାଇଥିବା ସେନାପତି ତାହା ଶୁଣିପାରୁନଥିଲେ, କାରଣ ତାଙ୍କ ମୁଣ୍ଡରେ ତିନୋଟି ପ୍ରଶ୍ନର ଲହଡ଼ି ଭାଙ୍ଗୁଥିଲା। ସେଗୁଡ଼ିକ ହେଲା, ତାହାଙ୍କୁ ହତ୍ୟା କରି ଠିକ୍ କରିବି କି ଭୁଲ, ଭଲ କରିବି କି ମନ୍ଦ, ନ୍ୟାୟ କରିବି କି ଅନ୍ୟାୟ? ସେ ସେଇ ପରାଜିତ ସେନାପତିଙ୍କୁ ଛାଡ଼ିଦେଲେ, କିନ୍ତୁ ମନରେ ଥିବା ଏ ପ୍ରଶ୍ନତ୍ରୟର ଉତ୍ତର ଲାଗି ଗୁରୁଙ୍କ ପାଖକୁ ଗଲେ। ଗୁରୁ ଏହା ଶୁଣି କହିଲେ, "ତୁମେ ଯେମିତି ତୁମ ଦେଶ ଲାଗି ଲଢ଼ୁଛ, ସେ ବି ସେମିତି ଲଢ଼ୁଥିଲେ। ଦେଶ ଦୁଇଟି ପରସ୍ପରର ଶତ୍ରୁ ହୋଇଥିବାରୁ ତୁମେ ଦୁହେଁ ପରସ୍ପରର ଶତ୍ରୁ। ତେଣୁ ଦେଶ ଦୃଷ୍ଟିରୁ ବିଚାର କଲେ ତାଙ୍କୁ ହତ୍ୟା କଲେ ତୁମେ ଠିକ୍ କାମଟି କରିଥାନ୍ତ। କିନ୍ତୁ ଦେଶ ପ୍ରସଙ୍ଗକୁ ହଟାଇ ଦେଲେ ତାଙ୍କ ଓ ତୁମ ଭିତରେ ପ୍ରଭେଦ କିଛି ନାହିଁ। ତୁମ ଭଳି ସେ ବି ଜଣେ ମଣିଷ। ତାଙ୍କର ବି ପିଲା, ପରିବାର ଓ ବନ୍ଧୁବାନ୍ଧବ ଅଛନ୍ତି। ସେ ସୁଖରେ ହସନ୍ତି ଓ ଦୁଃଖରେ କାନ୍ଦନ୍ତି। ସେଇ ଦୃଷ୍ଟିରୁ ତୁମେ ଦୁହେଁ ପ୍ରାୟ ସମାନ। ତେଣୁ ଯୁଦ୍ଧର ପୃଷ୍ଠଭୂମିରୁ ବିଚାର କଲେ ତୁମେ ତାଙ୍କୁ ହତ୍ୟା କରି ହୁଏତ ଠିକ୍ କରିଥାନ୍ତ, କିନ୍ତୁ ଭଲ କାମଟିଏ କରିନଥାନ୍ତ। କର୍ତ୍ତବ୍ୟ ଲାଗି ଠିକ୍ ଓ ଭୁଲର ବିଚାର, କିନ୍ତୁ ନିଜର ଆତ୍ମା ଲାଗି ଭଲ ଓ ମନ୍ଦର ବିଚାର। ତୃତୀୟରେ ଆସିବ ନ୍ୟାୟ ଓ ଅନ୍ୟାୟର ବିଚାର। ଯାହା ଠିକ୍ ବା ଭଲ, ତାହା ସଦାବେଳେ ନ୍ୟାୟସଙ୍ଗତ ହୋଇନପାରେ। ନ୍ୟାୟ ବିଚାର କରିବାକୁ ହେଲେ ଚିନ୍ତା କରିବାକୁ ହେବ ଯେ ତୁମ କାର୍ଯ୍ୟ ଦ୍ୱାରା ତୁମେ ଭଗବାନଙ୍କ ଦରବାରରେ ଦୋଷୀ ଭାବେ ଛିଡ଼ା ହେଉଛ ନା ନିର୍ଦ୍ଦୋଷ ଭାବେ। ଏହାର ଉତ୍ତର କେବଳ ଭଗବାନ ହିଁ ଦେବେ। ତେବେ ଦେଖ, ସେଇ ମୁହୂର୍ତ୍ତରେ ତୁମ ମନରେ ତିନୋଟି ପ୍ରଶ୍ନ ଜାତ ହେଲା ବୋଲି ସେ ଦୈବାତ୍ ଜୀବନ ବଞ୍ଚାଇ ପାରିଲେ। ତାହା ହେଲା କେମିତି? ମୁଁ କହିବି, ଈଶ୍ୱର ବୋଧ ହୁଏ ତାହା ହିଁ ଚାହୁଁଥିଲେ।" ଶେଷରେ ଗୁରୁ କହିଲେ, ଦେଇ ପାଇବାର ଆଶା ରଖିଲେ ଦୁଃଖ ବରଣ କରିବାକୁ ହୋଇଥାଏ। So stay tuned to this Radha Kala channel. मिलते हैं अगले एपिसोड में। तब तक के लिए बाय बाय।